ବେଶୀ ନା ଗୋଟେ ଖରାପ ହେଇଗଲା ଏତେ ସୁନ୍ଦର ଅରଣ୍ୟ ସତରେ କିଏ ହଁ ତା ଭିତରକୁ ଟିକେ ପ୍ରବେଶ କରିବା ତ ଆସୁନା ଟିକେ ଭିତରେ ଯାଇକି ବୁଲିକି ଆସିବା ଏଇ ରାସ୍ତା ଦେଇ ହଁ ଚାଲ What are you? ସ୍ୱର୍ଗର ଗନ୍ଧର୍ବ ଗନ୍ଧର୍ବ ଦେଶର ରାଜା ଧରଣୀଙ୍କ ଉପରେ ଗୁରୁ ଆଚ୍ଛା ତମେ ଏଠି କେମିତି ଆସିଲ ଉପର ରକେଟ ସାହାଯ୍ୟରେ ଯାଉଥିଲି ଦେଖିଲି ଯେ ସୁନ୍ଦର ଅରଣ୍ୟ ବୁଲିବା ହିଁ ମୋର କାମ ଆଚ୍ଛା ଆଚ୍ଛା ସେଇଥିଲାଗି ଏ ଜାଗାରେ ମୁଁ ଅଟକି ଗଲି ଚାଲ କାହିଁକି ଅଟକିଲେ ତ ଚାଲ ଅରଣ୍ୟଟା ଟିକେ ବୁଲିକି ଦେଖି ବୁଲିକି ଦେଖ ଅଟକି ଗଲି ମତେ ହଁ କାଇଁ ବୁଲିକି ଦେଖିବା ହବ ମନା କି ନାଇଁ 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 ଆମେ ଟିକେ ଅଲଗା ବୁଲିକି ଆସିବୁ ଅରଣ୍ୟଟା ଆମେ ଟିକେ ବୁଲିକି ଆସିବୁ ତ ଯିବୁ ତ ହଁ ବୁଲିକି ଦେଖ କିନ୍ତୁ ମନା ହଁ ହଁ ତୋରେ ତୋରାଇ ଉଡ଼ି ତାରି ତୋରୟା ତୋର ନା ତ ତୋରୟା ତୋର
କହୁଛି ନା କହୁଛ ରାସମାନଙ୍କୁ ଧରିବା ଶୁଣିବ ନା ଶୁଣିବ ତ ଶୁଣିପାରିବା ନିଶ୍ଚିତ ଧରିବା ନା ଆଉ। ଆସ ଆସ ଆମେ କିଛି